ଯଦି ଆପଣ ପିଆଜ ସଣ୍ଡା ମାର୍କେଟରୁ ଆଣିଛନ୍ତି ଆଉ ସେଥିରେ କ'ଣ ବନେଇଲେ ସମସ୍ତେ ଖୁସିରେ ଆଉ ହାତ ଚାଟି ଚାଟି ଖାଇବେ ବୋଲି ଭାବୁଛନ୍ତି ନା, ତାହେଲେ ଏ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟରେ ଆଉ ଗୋଟେ ନୂଆ ଷ୍ଟାଇଲରେ ଆଉ ପୁରା କମ୍ ତେଲ ମସଲା ବ୍ୟବହାର କରି ଏ ରେସିପିକୁ ବନେଇବା, ଆଉ ତା ସହିତ ଗୋଟେ ସିକ୍ରେଟ୍ ମସଲା ବ୍ୟବହାର କରି ବନେଇବା, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଯାହାର ଫ୍ଲେଭରକୁ ଆପଣମାନେ ବିଲକୁଲ ଭୁଲି ପାରିବେନି। ଆଉ ଥରେ ବନେଇଲେ ନା ଆପଣ ଆକୁ ବାରମ୍ବାର ବନେଇକି ଖାଇବେ। ଆପଣ ୟାକୁ ଭାତ ହେଉ, ନହେଲେ ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ, ନହେଲେ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନହେଲେ ୟାକୁ ଗୋଟେ ସାଇଡ଼୍ ଡିସ୍ ଆକାରରେ ମଧ୍ୟ ସର୍ଭ କରିପାରିବେ। ଯେଉଁମାନେ ପିଆଜ ସଣ୍ଡା ଖାଇବାକୁ ଭଲ ପାଆନ୍ତିନି ନା, ଥରେ ରେସିପି ସେମାନଙ୍କୁ ଦିଅନ୍ତୁ ତିଆରି କରିକି, ଦେଖିବେ ସେମାନଙ୍କର ବି ଇଏ ଫେଭରେଟ୍ ହେଇଯିବ। ନମସ୍କାର, କୁକିଂ ୱିଥ୍ ପ୍ରିୟଦର୍ଶିନୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ବିଡ଼ା ପିଆଜ ସଣ୍ଡା ନେଇଛି। ଆମେ ଏଠି ପିଆଜ ସଣ୍ଡାର ଫୁଲକୁ ବ୍ୟବହାର କରିବା ନାହିଁ। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନା ଚୋପା ଛଡ଼େଇ କାଟି ନେଇଛି। ଆଉ କାଟି ସାରିଲା ପରେ ମୁଁ ତାକୁ ଏଠି ପାଣିରେ ପକାଇ ରଖିଛି, କ'ଣ ପାଇଁ ନା ଆଳୁ କାଳେ କଳା ପଡ଼ିଯିବ ସେଥିପାଇଁ। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ଆପଣ ଏଠି ଆଳୁ ବା ପିଆଜ ସଣ୍ଡାର କ୍ୱାଣ୍ଟିଟିକୁ କମ୍ ନହେଲେ ବେଶୀ ମଧ୍ୟ କରିପାରିବେ। ଏବେ ପିଆଜ ସଣ୍ଡାକୁ ଭଲସେ ଧୋଇଦେବା କାଟିବା ପୂର୍ବରୁ। ଏବେ ପିଆଜ ସଣ୍ଡାକୁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିଦେବା। ପିଆଜ ସଣ୍ଡାକୁ ସବୁ କାଟିଦେଇ ଏବେ ଗୋଟେ ପ୍ଲେଟ୍କୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ୟାନ୍ ଗରମ କରି ମୁଁ ସେଥିରେ 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେଇଛି। ଆପଣ ରିଫାଇଣ୍ଡ ଅଏଲ୍ ଜାଗାରେ ଯଦି ସୋରିଷ ତେଲ ଦେବା ପାଇଁ ଚାହୁଁଥିବେ, ତାହେଲେ ଦେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଫୁଟିବା ପାଇଁ କିଛି ଜିରା ଦେଇଦେଇଛି। ଜିରା ଫୁଟିଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇ ଭାଜିବା। ମୁଁ ଏଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନି। ଆଳୁ ସହିତ ପିଆଜ ମଧ୍ୟ ଭାଜି ହେଇଗଲେ ପିଆଜର କଲର୍ ଆପେ ଆପେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ କିଛି ମୁଁ ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତା ସହିତ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏବେ ତାକୁ ଗୋଳେଇ ଦେଇ ଆଉ 2 ମିନିଟ୍ ପାଖାପାଖି ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ନା ଆକୁ ପିଲାମାନଙ୍କ ପାଇଁ ବନଉଥିବେ, ତାହେଲେ ଲଙ୍କା ଗୁଣ୍ଡ ଅଳ୍ପ ଦେବେ, ନହେଲେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ଆସୁଛି ନା, ସେ ପାଉଡ଼ରକୁ ଟିକେ ଦେଇଦେବେ, ଯାହାଦ୍ୱାରା କଲର୍ ବି ଭଲ ଆସିବ ଆଉ ରାଗ ବି ଟିକେ କମ୍ ରହିବ। ଏବେ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେବାରେ ଲାଗିଲାଣି ଆଉ ତା ସହିତ ଆଳୁ ମଧ୍ୟ 50% କୁକ୍ ହେଇଯାଇଛି। ଏଇ ଟାଇମ୍ରେ ନା ଆମେ ଯେଉଁ ପିଆଜ ସଣ୍ଡାକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ତା ସହିତ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ଗୋଳେଇ ଦେଇକି ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପାଖାପାଖି କୁକ୍ କରିବା। 2 ମିନିଟ୍ ତ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଛୋଟ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ଆଉ ହାଫ୍ ସ୍ପୁନ୍ ପାଖାପାଖି ଧଣିଆ ପାଉଡ଼ର ଆଉ ତା ସହିତ ଗୋଟେ ସ୍ପୁନ୍ ଆମର ଯେଉଁ ସ୍ପେଶାଲ୍ ମସଲା, ଯାହା ବିଷୟରେ ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି, ସେଇଟା ହେଉଛି ମ୍ୟାଗି ମ୍ୟାଜିକ୍ ମସଲା, ତାକୁ ଦେଇଦେବା। ଗୋଟେ ସ୍ପୁନ୍ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ତାହେଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ଯଦି ଚିକେନ୍ ମସଲା କି ମିଟ୍ ମସଲା ନାହିଁ, କିନ୍ତୁ ଆପଣଙ୍କୁ ମ୍ୟାଜିକ୍ ମସଲାଟା ଦେବା ପାଇଁ ପଡ଼ିବ। ମ୍ୟାଜିକ୍ ମସଲା ଦେବା ପରେ କ'ଣ ହେବ ନା ତା'ର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ଜେନେରାଲି ତ ପିଆଜ ସଣ୍ଡାଟା ଆମର ଟିକେ ମିଠା ଟେଷ୍ଟ ଆସେ, ଆଉ ତା ସହିତ ଟମାଟୋ ଫ୍ଲେଭର୍ ଖଟା, ଆଉ ତା ସହିତ ମ୍ୟାଗି ମ୍ୟାଜିକ୍ ମସଲା ଆଉ ଅନ୍ୟାନ୍ୟ ମସଲା ମିଶିଗଲା ପରେ ନା ତା ଫ୍ଲେଭର୍ଟା ବହୁତ ଟେଷ୍ଟି ଲାଗେ। ଏବେ ସେଥିରେ 2ରୁ 4 ସ୍ପୁନ୍ ପାଖାପାଖି ପାଣି ଦେଇଦେବା। ଆଉ ମୁଁ ତାକୁ ଆଉ 2 ମିନିଟ୍ ପାଖାପାଖି ଘୋଡ଼େଇକି କୁକ୍ କରିଦେଉଛି। ପାଣି ଦେବା ଦ୍ୱାରା କ'ଣ ହେବ ନା, ଡ୍ରାଏ ମସଲା ଗୁଡ଼ା ଯେଉଁ ଆମେ ଦେଲେ, ମସଲା ପାଉଡ଼ର, ସେଇଟା ଆଉ ତଳେ ଲାଗିବନି। ଜେନେରାଲି ପିଆଜ ସଣ୍ଡା ଓ ଟମାଟୋରେ ମଧ୍ୟ ପାଣି ଥାଏ, ସେଥିପାଇଁ ମୁଁ ଏଠି ଖୁବ୍ କମ୍ ପାଣିର ବ୍ୟବହାର କରିଛି। ମନେ ରଖନ୍ତୁ, ସବୁ ମସଲା ପାଉଡ଼ର ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି କୁକ୍ କରିବେ। ଆଉ 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଦେଖନ୍ତୁ, ଆଳୁ ପୁରା ସିଝି ଆସିଲାଣି। ଏବେ ଆମର ପିଆଜ ସଣ୍ଡା ଆଉ ଆଳୁ କଷା ରେଡ଼ି ହେଇଯାଇଛି। ମୁଁ ଆକୁ ଏମିତି ଡ୍ରାଏ ପରିକା ରଖୁଛି, ପାଣି ସେଥିପାଇଁ ଦେଇନି। ଯଦି ଆପଣ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଆଉ ଦେଇପାରିବେ। ଆପଣ ଏହାକୁ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ନହେଲେ ଡିନରରେ ମଧ୍ୟ ଖାଇପାରିବେ। ଆକୁ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଆଉ ଗୋଟେ ଲାଇକ୍ ବି କରିବେ। ରହୁଛି, ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।